ଆଚ୍ଛା ଚାକିରି କୋଉଠି ମିଳିଲା? ନାଇଁ ବା କଣ ପାଇଁ? ମୁଁ କେମିତି କହିବି? ଚାକିରି ମିଳିଲେ ତ ମୁଣ୍ଡ ଟେନସନ ହେଲାଣି। ଆଗକୁ ଛାଡ଼ ଖାଇବା ହଉଛି, ଘରେ କହିଛନ୍ତି ମଟନ ଆଣିବ। କିଛି ବୁଝିପାରୁନି। ମଟନ ଖାଇଲେ ହବ, ମାଛ ପାଛ ଖାଇଲେ କଣ ହବନି? ନା ଜାନୁ, ମାସେ ହେଲା ଘରେ ଆଇଁଷ ପଶିନି। ମଟନ ନ ଖାଇଲେ ଭଲ ଲାଗିବନି। ମାଛ ଯଦି ନ ଖାଇବ, ମାଛ ବିକିକି ମଟନ ତ ଆଣିପାରିବ। ମାଛ କିଣିବାକୁ ପଇସା ନାହିଁ, ବିକିବି କେମିତି? ମୋ ପାଖରେ ଗୋଟେ ଆଇଡିଆ ଅଛି। ମାଛ ନା ବାଳ? ଆଚ୍ଛା ଚାକିରି କୋଉଠି ମିଳିଲା? ନାଇଁ ବା କଣ ପାଇଁ? ମୁଁ କେମିତି କହିବି? ଚାକିରି ମିଳିଲେ ତ ମୁଣ୍ଡ ଟେନସନ ହେଲାଣି। ଆଗକୁ ଛାଡ଼ ଖାଇବା ହଉଛି, ଘରେ କହିଛନ୍ତି ମଟନ ଆଣିବ। କିଛି ବୁଝିପାରୁନି। ମଟନ ଖାଇଲେ ହବ, ମାଛ ପାଛ ଖାଇଲେ କଣ ହବନି? ନା ଜାନୁ, ମାସେ ହେଲା ଘରେ ଆଇଁଷ ପଶିନି। ମଟନ ନ ଖାଇଲେ ଭଲ ଲାଗିବନି। ମାଛ ଯଦି ନ ଖାଇବ, ମାଛ ବିକିକି ମଟନ ତ ଆଣିପାରିବ।